ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଗୋଚାପଡ଼ା ଥାନା ଟାଙ୍ଗା ରାମୁ ଗାଁ ନିକଟ ଘାଟି ରାସ୍ତାରୁ ଜଣେ ଯୁବକଙ୍କ ଅକ୍ଷତ ବିକ୍ଷତ ମୃତଦେହ ଉଦ୍ଧାର। ଗଞ୍ଜେଇ ଦରିପା ନାରୀ ପୋଲିସ ଯୁବକଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାର 24 ଘଣ୍ଟା ପରେ ବ୍ୟବଚ୍ଛେଦ ପାଇଁ ଗଲା ଯୁବକଙ୍କ ଶବ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକ ଥାନା ଘେରାଉ। ଉଚିତ ତଦନ୍ତ ଏବଂ ମୃତକଙ୍କ ପରିବାରକୁ ନ୍ୟାୟ ମିଳିବ ଓ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଲେ କନ୍ଧମାଳ ଏସ୍। କନ୍ଧମାଳ ଜିଲ୍ଲା ପିରିଙ୍ଗିଆ ବ୍ଲକ କୋଚାପଡ଼ା ଥାନା ଡାଙ୍ଗା ନାମୁ ଗାଁ ନିକଟରେ ଥିବା ଘାଟି ରାସ୍ତା ପାର୍ଶ୍ୱରେ ଥିବା ଜଙ୍ଗଲରୁ ଜଣେ ଯୁବକଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ମୃତ ଯୁବକ ଜଣକ ପହଞ୍ଚିଲା କଣ୍ଟାମାଳ ଥାନା ପେରାପଡ଼ା ଗାଁର ବାଲ୍ମିକୀ ବଣ୍ଡକୀଙ୍କ ପୁଅ ଜ୍ୟେଷ୍ଠ ବଣ୍ଡକୀ 34 ବର୍ଷ ବୋଲି ଜଣାପଡ଼ିଛି। ତେବେ ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ମୃତ ଯୁବକ ଏବଂ କଣ୍ଟାମାଳ ଥାନା ମାରଟୁଲ ଗ୍ରାମର ଦାସିରୀ ତିକାଲ ନାମକ ଅନ୍ୟ ଜଣେ ଯୁବକଙ୍କ ସହ ମିଶି ଗୋଚାପଡ଼ା ଅଧୀନରେ ଥିବା ତେତିଲିପଡ଼ା ଗାଁକୁ କୌଣସି କାମରେ ଆସି ଅପରାହ୍ନ 12 ସମୟରେ ନିଜ ଗାଁକୁ ଫେରୁଥିବା ବେଳେ ଡାଙ୍ଗା ନାମୁ ଘାଟି ନିକଟରେ ଏକ ଧଳା ରଙ୍ଗର ପୋଲେରରେ 4 ଜଣ ବ୍ୟକ୍ତି ସେମାନଙ୍କୁ ଅଟକାଇ ଆକ୍ରମଣ କରିଥିଲେ। ଆକ୍ରମଣକାରୀଙ୍କ କବଳରୁ ଦାସିରୀ ତିକାଲ କୌଶଳ କ୍ରମେ ଖସି ଯାଇଥିବା ବେଳେ ମୃତ ବ୍ୟକ୍ତିଙ୍କୁ ଆକ୍ରମଣକାରୀମାନେ ସାଙ୍ଗରେ ନେଇଯାଇଥିବା ପରିବାର ଲୋକେ ସନ୍ଦେହ କରୁଥିଲେ। ଅନ୍ୟପଟେ ଆକ୍ରମଣକାରୀମାନେ ପୋଲିସ କର୍ମଚାରୀ ବୋଲି ପରିବାର ଲୋକେ ସନ୍ଦେହ କରୁଥିବା ବେଳେ ଅନ୍ୟପଟେ ମୃତ ଯୁବକଙ୍କୁ ପରିବାର ଲୋକେ ବହୁତ ଖୋଜାଖୋଜି ମଧ୍ୟ କରୁଥିବା ସମୟରେ ଡାଙ୍ଗଣମୁ ନିକଟରେ ଯୁବକଙ୍କ ମୃତଦେହ ପଡ଼ିଥିବା ଖବର ପାଇଥିଲେ। ସେବେଳେ ମୃତକ ଜଣଙ୍କ ଧରିଥିବା ବାଇକ୍ ଯାହାର ନମ୍ବର OT31G6530 ରହିଛି ସେହି ବାଇକ୍ଟି ବର୍ତ୍ତମାନ କୋଚାପଡ଼ା ଥାନାରେ ଥିବା ଜଣାପଡ଼ିଛି। ଅନ୍ୟପଟେ ଯୁବକଙ୍କ ମୃତ୍ୟୁକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସେଣେ ମୃତକଙ୍କ ବାଇକ୍ ଥାନାରେ ଥିବାରୁ ଘଟଣାକୁ ନେଇ କୋଚାପଡ଼ା ପୋଲିସର କାର୍ଯ୍ୟକଳାପ ସନ୍ଦେହ ଘେରରେ ଥିବା ବେଳେ ଯୁବକ ଜଣଙ୍କ ମୃତଦେହ କିଭଳି ଭାବରେ ରାସ୍ତା କଡ଼ରେ ପଡ଼ିଲା, ଯୁବକଙ୍କ ବାଇକ୍ କିଏ ଓ କିଭଳି ଅବସ୍ଥାରେ ଥାନାକୁ ଆଣିଲା, ତାକୁ ନେଇ ଏବେ କୋଚାପଡ଼ା ଅଞ୍ଚଳରେ ଆଲୋଚନା ପର୍ଯ୍ୟାଲୋଚନା ଲାଗି ରହିଛି। ତେବେ ଘଟଣାକୁ ସହଜରେ ପରିବାର ଲୋକ ଗ୍ରହଣ କରିପାରୁନଥିବା ବେଳେ କଞ୍ଜେଇ ଧରିବା ନାରୀ ଯୁବକଙ୍କୁ ପୋଲିସ ହତ୍ୟା କରିଥିବା ନେଇ ପୋଲିସ ଉପରେ ଗୁରୁତର ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଅନ୍ୟପଟେ ଘଟଣାର ଦୀର୍ଘ 24 ଘଣ୍ଟା ପରେ ଘଟଣାସ୍ଥଳରୁ ଶବ କଡ଼ା ସୁରକ୍ଷାରେ ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଘଟଣାକୁ ନେଇ ଦିନ ତମାମ ଉତ୍ତେଜନା ଲାଗି ରହିଥିଲା। ମୃତକଙ୍କ ପରିବାର ଓ ସମ୍ପର୍କୀୟଙ୍କ ସହ କଣ୍ଟାମାଳ ଅଞ୍ଚଳର ଶତାଧିକ ଲୋକ ନ୍ୟାୟ ଦାବିରେ ଥାନା ଘେରାଉ କରିଥିଲେ। ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରି କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ପାତ୍ର ନିଜେ ଏହି ଘଟଣାରେ ହସ୍ତକ୍ଷେପ କରିବା ସହ କମଳଲୋଚନ ପଣ୍ଡାଙ୍କ ନାମକ ଜଣେ ଡିଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିବା ବେଳେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବଳଭଦ୍ର ଦୀପ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ପୂଜାସୂଚା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ସେଭଳି ମୃତ ଯୁବକ ଜଣଙ୍କ ଘରର ଏକମାତ୍ର ରୋଜଗାରକ୍ଷମ ହୋଇଥିବା ବେଳେ ତାଙ୍କର 2ଟି ଛୋଟ ଛୋଟ ପୁଅ ଅଛନ୍ତି, ଯାହାପାଇଁ ଆନୋଳନକାରୀମାନେ ତାଙ୍କ ପରିବାର ପ୍ରତିପୋଷଣ ପାଇଁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିବା ବେଳେ ମୃତକଙ୍କ ପରିବାରକୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଥିଲେ। ସେଭଳି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି କୋଚାପଡ଼ାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।